ମହାମାରୀରୁ ମିଳିବ ତ୍ରାହି, ଶେଷ ହେବ ମହାମାରୀ ସଂକ୍ରମଣ। 2021 ଫେବୃଆରୀ ଶେଷ ବେଳକୁ ଭାରତ କରୋନା କବଜାରୁ ମୁକ୍ତ ହୋଇଯିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ତେବେ ଚଳିତ ବର୍ଷ ଆରମ୍ଭରୁ ମହାମାରୀ କରୋନାର ମାରାତ୍ମକ ପଞ୍ଛାରେ ଫସି ରହିଛି ସମଗ୍ର ଦେଶ। ଗତ ମାର୍ଚ୍ଚ ମାସରୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 3 ଲକ୍ଷରୁ ଅଧିକ ଲୋକ କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ବେଳେ 1400ରୁ ଅଧିକ ଲୋକଙ୍କର ଜୀବନ ନେଇଛି ମହାମାରୀ। ହେଲେ ଦୀର୍ଘ ଦିନ ପରେ ଆଜି ଚିହ୍ନଟ ହୋଇଥିବା ପଜିଟିଭ୍ ସଂଖ୍ୟା ଖସିଛି 1000 ତଳକୁ, ଯାହାକି ମହାମାରୀର ଅନ୍ତ ନେଇ ଏକ ସକାରାତ୍ମକ ସୂଚନା ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 2020 ଅଗଷ୍ଟରେ ପ୍ରକାଶିତ ଇଣ୍ଡିଆ ଆଉଟବ୍ରେକ୍ ରିପୋର୍ଟ ଅନୁସାରେ ନଭେମ୍ବର 17 ତାରିଖ ପରେ ଓଡ଼ିଶାରେ କରୋନା ପ୍ରଭାବ କମିବ। ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏହି ରିପୋର୍ଟ 90% ସତ ହୋଇଛି, ତେଣୁ ଆଗାମୀ 7 ଦିନ ପରେ କରୋନା ସଂକ୍ରମଣର ପ୍ରଭାବ ଆହୁରି କମିବ। ଏହାସହ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ରିପୋର୍ଟ ଅନୁଯାୟୀ ଆସନ୍ତା ଫେବୃଆରୀ ମାସ ସୁଦ୍ଧା କରୋନାର ପରିସମାପ୍ତି ଘଟିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯୋଉଟା ଏକ୍ସପର୍ଟ କମିଟି ଯୋଉଟା ଗଭର୍ଣ୍ଣମେଣ୍ଟ କନଷ୍ଟିଚ୍ୟୁଟ୍ କରିଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଡିପାର୍ଟମେଣ୍ଟ ଅଫ୍ ସାଇନ୍ସ ଟେକ୍ନୋଲୋଜି, ତାଙ୍କ ଅନୁସାରେ ଫେବୃଆରୀରେ ଆମେ ସେପ୍ଟେମ୍ବରରେ ପିକ୍ କରିଯାଇଛି ଇଣ୍ଡିଆରେ, ଫେବୃଆରୀ ୱିଲ୍ ବି ଆମର ଗୋଟେ ମାସ ଯେଉଁଥିରେ କି ଆମେ ଭର୍ଚୁଆଲି ପାଣ୍ଡେମିକରୁ ମୁକ୍ତି ପାଇଯିବା, କିନ୍ତୁ ନଭେମ୍ବର ଏଣ୍ଡ ସୁଦ୍ଧା ସିଗ୍ନିଫିକାଣ୍ଟଲି କମିଯାଇଥିବ। ଆଉ ଏଇଟା ସାଇଣ୍ଟିଫିକାଲି ଯେଉଁ ଷ୍ଟଡି କରାହେଇଥିବା ଯେଉଁ ରିପୋର୍ଟଟା ଅଛି, ଇଣ୍ଡିଆ ଆଉଟବ୍ରେକ୍ ରିପୋର୍ଟ, ଟାଇମ୍ସ ନେଟୱାର୍କ ବାଲା ଗୋଟେ ବାହାର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସାଙ୍ଗରେ ମିଶିକି ତାଙ୍କର ଯେଉଁ ଷ୍ଟଡିଟା କରିଥିଲେ, ଅଗଷ୍ଟରେ ସେମାନେ ପବ୍ଲିଶ କରିଥିଲେ। ଆଉ ତାଙ୍କ ଅନୁସାରେ ଆମର ନଭେମ୍ବର 17 ଗୋଟେ ଡେଟ୍ ଦେଇଥିଲେ ଓଡ଼ିଶା ପାଇଁ, ଏଇଟା ଓଡ଼ିଶା ପାଇଁ ମୁଁ କହୁଛି ସ୍ପେସିଫିକାଲି। ଆମ ଇଣ୍ଡିଆରେ ଯେଉଁଟା ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଉପରେ ଆମେ ଇଏ କରୁଛୁ, ତାଙ୍କର ବି ଡାଟା ଏନି ଡେ ବର୍ତ୍ତମାନ ତାଙ୍କର ଆସିଯିବ, ଇଣ୍ଟରିମ୍ ଆନାଲିସିସ୍ ଆଉ ତାଙ୍କର ଡାଟା ଆସିଯିବ। ତେଣୁ ଅକ୍ସଫୋର୍ଡ ଭ୍ୟାକ୍ସିନ୍ଟା ଆମର ଆଶା, ଆଉ ଆମର ଯେଉଁ କୋଭ୍ୟାକ୍ସିନ୍ ଯେଉଁଟା ଇଣ୍ଡିଆନ୍ ଭ୍ୟାକ୍ସିନ୍ ସେଇଟା ଆସିଲାକୁ ସେମାନେ ଲେଖୁଛନ୍ତି ଫେବୃଆରୀ, ମୋତେ ଲାଗୁଛି ସେଇଟା ମାର୍ଚ୍ଚ ଏପ୍ରିଲ ହେଇଯିବ। ତେଣୁ ଅକ୍ସଫୋର୍ଡ ଭ୍ୟାକ୍ସିନ୍ଟା ଯଦି ଆସିଯିବ ଏହା ଭିତରେ, ତାହେଲେ ଆମର ରେଡ଼ି ଅଛି, ସିରମ୍ ଇନଷ୍ଟିଚ୍ୟୁଟ୍ ଅଲରେଡ଼ି କିଛି ଡୋଜେସ୍ ରେଡ଼ି କରି ରଖିଛି, ଆଉ ସେଇଟା ତାହେଲେ ଆମର ବାଇ ଏଣ୍ଡ ଅଫ୍ ଡିସେମ୍ବର ନହେଲେ ବିଗିନିଂ ଅଫ୍ ଜାନୁଆରୀ ବେଳକୁ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଯିବ। ଅନ୍ୟପଟେ କୋଭିଡ୍ ଟିକା ପରୀକ୍ଷଣକୁ ନେଇ ଆସିଛି ଖୁସି ଖବର। ଆମେରିକୀୟ ଭେଷଜ କମ୍ପାନୀ ଫାଇଜର ବାୟୋଏନଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କୋଭିଡ୍ ଟିକା ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 90%ରୁ ଅଧିକ ଫଳପ୍ରଦ ହେଉଛି ବୋଲି କମ୍ପାନୀ ଦାବି କରିଛି। ଅନ୍ୟପଟେ ଭାରତରେ ପରୀକ୍ଷିତ ଅକ୍ସଫୋର୍ଡ ଭ୍ୟାକ୍ସିନ୍ କେଉଁ ମୁହୂର୍ତ୍ତରେ ଆସିପାରେ, ଡିସେମ୍ବର ଶେଷ କିମ୍ବା ଜାନୁଆରୀ ଆରମ୍ଭରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଲୋକଙ୍କୁ ମିଳିପାରେ, ଆଉ ଭାରତରେ ପରୀକ୍ଷିତ କୋଭାକ୍ସିନ୍ ଟିକା ଫେବୃଆରୀ ମାସ ସୁଦ୍ଧା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି। ବହୁତ ଦିନ ହେଲା ଆମର ଗୋଟେ ଭ୍ୟାକ୍ସିନ୍ର ଅପେକ୍ଷାରେ ଆମେ ଥିଲୁ, ବର୍ତ୍ତମାନ ସେ ଭ୍ୟାକ୍ସିନ୍ ଆସିକି ପହଞ୍ଚିଗଲା। କିନ୍ତୁ ଗୋଟେ ଇସ୍ୟୁ ହେଉଛି ଯେ ଆମର ଯେଉଁ ପୃଥିବୀରେ ଏତେ ଲୋକ ଅଛନ୍ତି, ଭାରତବର୍ଷରେ ହିଁ ଏତେ ଜନସମାଜ ଅଛନ୍ତି ଏବଂ ପୃଥିବୀରେ ଏତେ ଲୋକ ଅଛନ୍ତି, ଏତେ ଲୋକଙ୍କୁ ଏତେ ଗୁଡ଼ାଏ ଭ୍ୟାକ୍ସିନ୍ କେମିତି ସେ ଯୋଗାଇ ପାରିବ? ଗୋଟେ ପର୍ଟିକୁଲାର ଭ୍ୟାକ୍ସିନ୍ କମ୍ପାନୀ ଯୋଗାଇବାଟା ମେ ନଟ୍ ବି ଫିଜିବୁଲ୍ ଫର୍ ଅଲ୍ ଦେୟାର ପାର୍ଟ, ବଟ୍ ଡେଫିନେଟ୍ଲି ଏଇଟା ଗୋଟେ ଖୁସି ଖବର ଯେ ଫେଜ୍ 3 ଭ୍ୟାକ୍ସିନ୍ ଗୋଟେ କ୍ଲିୟର ହେଇଛି। ଓଡ଼ିଶାରେ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣର ଆଶଙ୍କା କରାଯାଉଛି, ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣାମାନ ଲାଗୁ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣରେ କରୋନାର ଏକ ନୂଆ ଟ୍ରେଣ୍ଡ ଆସୁଛି, ଯାହାକି ପୂର୍ବ ଅପେକ୍ଷା ଭୟଙ୍କର ହେବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। କିଛି ଦିନ ତଳେ ଆଇଏଲ୍ଏସ୍ରେ ପରୀକ୍ଷଣ ହୋଇଥିବା କିଛି ବ୍ୟକ୍ତିଙ୍କ ମଧ୍ୟରୁ 3ରୁ 4 ଜଣଙ୍କ ନିକଟରେ ପୁନଃ ସଂକ୍ରମଣ ଚିହ୍ନଟ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।